ବିଛଣାରେ ଶଯ୍ୟାଶାୟୀ ଶଙ୍ଖା ସିନ୍ଦୁର। ରୋଜଗାରିଆ ସ୍ୱାମୀଙ୍କୁ ପଙ୍ଗୁ କରିଦେଇଛି ଅଜଣା ରୋଗ। ଦୁଇ କୁନି ଛୁଆଙ୍କୁ ଧରି ବଡ଼ କଷ୍ଟରେ ଦିନ କାଟୁଛି ପତ୍ନୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଅଞ୍ଚଳର ଅନ୍ତର୍ଯ୍ୟାମୀ ବେହେରା। ବିଦ୍ୟୁତ ବିଭାଗରେ ହେଲ୍ପର ଭାବେ କାମ କରି ସେ ଯାହା ରୋଜଗାର କରୁଥିଲେ ସେତକରେ ପରିବାର ହସଖୁସିରେ ଚାଲିଥିଲା। ହେଲେ ଦେଢ଼ ବର୍ଷ ପରେ ଏବେ ଅଜଣା ରୋଗରେ ପୀଡ଼ିତ ହେବା ପରଠୁ ପରିବାର ଉପରେ ଢାଙ୍କି ହୋଇଯାଇଛି କଳା ବାଦଲ। ଅନ୍ତର୍ଯ୍ୟାମୀଙ୍କ ଚିକିତ୍ସା ପାଇଁ ଯାହା ଥିଲା ବିକି ଭାଙ୍ଗି ଖର୍ଚ୍ଚ କରିସାରିଛନ୍ତି। ଏବେ ଆହୁରି ଟଙ୍କା ଦରକାର ଥିବାବେଳେ ତାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ତମେ ଖାଲି ମୁଣ୍ଡ ପେନ୍ ଆସିଲା ବରହମପୁର କ'ଣ ପାଇଁ ମୁଣ୍ଡ ପେନ୍ ହେଉଛି ହେଲେ ବରହମପୁର ନେଇ ଦେଖାଇଲୁ। ଦେଖାଇଲା ବେଳକୁ ତାଙ୍କୁ କହିଲେ କି ଆଉ ବ୍ରେନ୍ ଟ୍ୟୁମର ବାହାରିଲା। ତାଙ୍କୁ କହିଲେ ଡକ୍ଟର କହିଲେ କି ଆଉ ଅପରେସନ୍ କଲେ ଭଲ ହେବ ବୋଲି। ଏପ୍ରିଲ 27ରେ ଅପରେସନ୍ କରାହେଲା। ଭଲ ହେଇଛି ଏବେ ଦେଖିଲେ ଆଉ ସେଇଟା ଆଉଥରେ ବଢ଼ୁଛି। ବରହମପୁର ଦେଖାଇଲେ ସେଇଠୁ ସେ ଡକ୍ଟର ବିଶାଖାପାଟଣା ଫରୱାର୍ଡ଼ କଲା। ସେଇଠୁ ସେଇଠି ଦୁଇ ମାସ ଖଣ୍ଡେ ରହିଲେ ଟ୍ରିଟମେଣ୍ଟ ହେଲେ ଅପରେସନ୍ ହେଲା। ଆଉ ଯାହା କିଛି ଥିଲା ଆମର ହାତରେ ପଇସାପତ୍ର ଯାହା କିଛି ସବୁ ସରିଲା। ପିଲା ଦୁଇଟା ଅଛି ଚଳପ୍ରଚଳ ପାଇଁ ବଡ଼ ଅସୁବିଧା ଆଉ ହାୟର ଟ୍ରିଟମେଣ୍ଟ ପାଇଁ ଆମେ ଚାହୁଁଛୁ। ସେଥିପାଇଁ କିଛି ସାହାଯ୍ୟ କରିଥିଲେ ଆମେ ଉପକୃତ ହୋଇପାରିଥାନ୍ତୁ। ସ୍ୱାମୀଙ୍କ ଏଭଳି ଅବସ୍ଥା ପରେ ଦୁଇ ଛୁଆଙ୍କୁ ଧରି ପତ୍ନୀ ହରପ୍ରିୟା ବଡ଼ ବେସହାର ଅନୁଭବ କରୁଛନ୍ତି। ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇଦେଲେ ସେ ତାଙ୍କ ସ୍ୱାମୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ପାରନ୍ତେ। ପିଲା ଦୁଇ ଦିନ ଧରିକି ବହୁତ ଅବସ୍ଥା ହେଇଗଲେଣି। ଏ ପିଲାମାନେ କେମିତି କିଛି ନାହିଁ, କିଆଙ୍କର ନବୀନ କାର୍ଡ଼ ହେଲେ ନାହିଁ, କୌଣସି କିଛି ନାହିଁ, କେମିତି ବଞ୍ଚକର ହେବେ କ'ଣ ହେଲେ ଭଗବାନ ଜଗନ୍ନାଥ ସରକାର ଟିକେ ସାହା ଟିକେ ଦେବେ ବୋଲି ଭଲ ହେଇଥାନ୍ତା। ମୋ ଦେହ ଖରାପ ହେଇଯାଇଛି, ତୋତେ ଆଉ ମିଳିପାରୁନି, ସ୍କୁଲକୁ ଅଟାଉଛି ଆଉ ଟ୍ୟୁସନ୍ ଚାଲି ଚାଲି ଯାଉଛି ଏକା। ସେ ବର୍ତ୍ତମାନ ଦେଖିପାରୁନି କି ଚାଲିପାରୁନି ଆଉ ଖାଇଲେ ବି ବାନ୍ତି ହେଇଯାଉଛି। ତା ପରିବାର ଏବେ ଚଳିବାଟା ବହୁତ କଷ୍ଟ, ସିଏ ଆଉ ଚାଲିପାରୁନି, ତା ସ୍ତ୍ରୀ ତାକୁ ଖୁଆଉଛି, ସବୁ କରୁଛି। ବହୁତ ଭଲ ହେବାଟା ବହୁତ କଷ୍ଟ, 99% ରୋଗଟା ଭଲ ହେବନି। ଆଉ ଗ୍ଲିଓବ୍ଲାଷ୍ଟୋମା ଫୋର୍ସି ଯେଉଁଟାକି ସେଇଟା ବହୁତ ରେୟର କେସ୍ରେ ହୁଏ, ସେଇଟା ମସ୍ତିଷ୍କରେ ଆମର ସେ ବହୁତ ରେୟର ହୁଏ, ସେଇଟା ଭଲ ହେବାଟା ବହୁତ କଷ୍ଟ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ହେଲେ ହରପ୍ରିୟା ଓ ଅନ୍ତର୍ଯ୍ୟାମୀଙ୍କ ପାଖେ ନାହିଁ ସ୍ୱାସ୍ଥ୍ୟ କାର୍ଡ଼ କି ରାସନ କାର୍ଡ଼। ଏଥିପ୍ରତି ସରକାର ଦୃଷ୍ଟି ଦେଇ ସହାୟତା ଦେବାକୁ ଗ୍ରାମବାସୀ ଓ ବନ୍ଧୁ ପରିଜନ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।